नमस्कार मणिगज को स्वागत मिसनी प्रथम नजर पकाइबा हेडलाइंस खसुची पारद बढ़ुची शीत आसंता तीन दिन मध्य तीन डिग्री पर्यंत ह्रास पाइब तापमात्रा दस तारीख सुधा राज्य में संपूर्ण भाव अनुभूत हो शीत राज्य में पुणि पुंजी निवेश आशा देखाइले सरकार पांच मेगा प्रकल्प को अनुमोदन 92,713 कोटी पुंजी निवेश सृष्टि 31,979 निजुक्ति सुजोग मुख्यमंत्री अध्यक्षत में एचएलसीए मीटिंग मंजूर श्रीमंदिर चतुर्पाश 75 मीटर परिधि में जमी अधिग्रहण प्रसंग सातटी विस्थापित परिवार को 6 सप्ताह मध्य जमी विवाद को जिलापाल को निर्देश देने हाइकोर्ट विस्थापित एवं पुनर्वास नीति पालन करने को कड़ा निर्देश राजधानी चांचल्य वृद्ध बापा को अंधार घरे 8 दिन धरी कैद रखी पुओ बहु सन्देह पर झीं अभोग क्रमे पुलिस कला उद्धार शिख संप्रदायर धार्मिक भावना विरुद्ध में बड़ षड्यंत्र को आसला पाकिस्तान घृण्य चेहरा करतारपुर गुरुद्वार नाँ पाक मिछ भाईचार पर्दाफाश अण शिख संस्था को टेकदेला गुरुद्वार परिचालन दायित्व एवं आमेरिका राष्ट्रपति निर्वाचन में भारतीयों दबदबा 8 डेमोक्राट इंडियान आमेरिकान विजय आमी बेरा प्रमिला जयपाल रोखाना राजा कृष्णमूर्ति बोरा क्रमगत विजय ट्रंप एवं बेडेन कड़ा टक्कर एबे देखिबा संपूर्ण खबर आसंता तीन दिन उत्तर ओडिशार जिला गुड़िकर तापमात्रा 3 डिग्री ह्रास पाइब एथसह दक्षिण ओडिशार 4 डिग्री किंबा ताठारु अधिक पारद खसब फले नवंबर 10 तारीख सुधा राज्य में संपूर्ण भाव शीत अनुभूत हेबो एबे ठारु कंधमाल कलाहांडी एवं सोनपुर में हालकर मध्यम धरण कुहुड़ी पड़वा आरंभ हो गला गत 24 घंटा मध्य उत्तर आभ्यंतरीण ओडिशार किछि स्थान में तापमात्रा स्वाभाविक ठारु 2-3 डिग्री पर्यंत खसुथिबा बेले आगकु आहुरी खसिब धीरे धीरे सारा ओडिशा शीतर कबलित हो आंचलिक पानीपाग विज्ञान केन्द्र पक्षर सूचना मिली एतस गत 24 घंटे झारसुगुड़े राज्य में सर्वनिम्न तापमात्रा 15.2 डिग्री रेकर्ड हो संपर्कित अधिक सूचना पाई आम सहित भुवनेश्वर सीधासख जोड़ी नाम प्रतिनिधि सुशांत साहू सुशांत जदि कह आसंता तीन दिन उत्तर ओडिशार जिला गुड़िक तापमात्रा 3 डिग्री पर्यटन ह्रास पाइब जहाँ सूचना रही है 10 तारीख सुधा राज्य में संपूर्ण शीत अनुभूत हो तेज आज स्थित कौन रही है जी कह अधिक अपडेट कौन रही है निश्चित भाव विस्मय आप जोटा कहते आगामी 3 दिन अर्थात 72 घंटा मध्य उत्तर ओडिशा आपण कथा जोटा कहते उत्तर ओडिशा कथा उत्तर ओडिशा रे पखापाखी 3 डिग्री टेम्परेचर कमिबो एवं सेभली जदि दक्षिण ओडिशा कथा कहबा दक्षिण ओडिशा रे मध्य 4 डिग्री टेम्परेचर कमिबो आउ ता सहित अन्य जो स्थान गुड़िक रही से स्थान गुड़िक पारद पखापाखी 1.5 डिग्री 2 डिग्री खसवार संभावना रही आउ गोटे कथा कहले आज हूँ 6 तारीख आगामी 4 दिन मध्य अर्थात नवेम्बर 10 तारीख मध्य राज्यर समस्त स्थान गुड़िक शीत अनुभूति हम ता सहित अन्य जो कथा कहले पूर्व आपड़ देखि आम जोटा कंधमाल जिला कौच कि ओडिशार काश्मीर जोटा आम कौता दारिंगबाड़ी कंधमाल दारिंगबाड़ी कहवा कि अन्य जो सब जिला रही से सब देखुए सेठाकर लोक शीत अनुभव है आपण मैंने किसी दिन ते जोटा भिडियो आप देखिपे विभिन्न गणमाम प्रसार होता सेठिकार मैंने शीत छुई सारा और लोक मैंने शीत अनुभव कले कि आप भुवनेश्वर कथा कह भुवनेश्वर मध्य आज सका देखिए बहुत कम परिमाण में कुहुड़ी देखा मिलता जोटा कि आगुरु जब देखा से देखा मिलून और धीरे धीरे आपड़ कहे ये सका समय कथा कह कि सन्ध्या जोबले राति मानने जिते अधिका राति से समय कथा कह से समय धीरे धीरे लोक एक प्रकार शीत अनुभूत होगा आरंभ कला सहित राज्यर विभिन्न स्थान कह केवल खाली भुवनेश्वर कथ कह कि राज्यर अन्य स्थान गुड़िक कथा कह अन्य स्थान गुड़िकीरे धीरे कुहुड़ी देखार मिलला आपण सूचना दौले नवेम्बर 10 तारीख भितर राज्य में समस्त स्थान में एक प्रकार शीत अनुभव हम बोली जहाँ पाणीपाग विभाग पक्ष सूचना मिली विस्मय सुशांत आउ गोटे कथ जाना चाहिए जे मूल्य आप सूचना दौले 10 तारीख सुधा राज्य में संपूर्ण भाव शीत अनुभूत हम तेज चलित थर जी कह राज्य अधिका शीत अनुभूत हम कि नहीं सूचना रही कि जो
ଦେଖନ୍ତୁ ବିସ୍ମି, ସେଇଟା ତ ବର୍ତ୍ତମାନ କହିବାକୁ ଗଲା କିଛି ଦିନ ପୂର୍ବରୁ କଥା କହିବା, ଯେତେବେଳେ ଆପଣ ଅକ୍ଟୋବର ମାସ ଶେଷ ପର୍ଯ୍ୟାୟ ଦେଖୁଥିଲେ, ଶେଷ ପର୍ଯ୍ୟାୟରେ ସେତେବେଳେ ଲଘୁଚାପ ଆସିଥିଲା ଏବଂ ପାଗ ପାଖାପାଖି ସେତେବେଳେ ମେଘୁଆ ରହୁଥିଲା ଏବଂ ବିଭିନ୍ନ ସ୍ଥାନରେ ବର୍ଷା ମଧ୍ୟ ହେଉଥିଲା। କିନ୍ତୁ ବର୍ତ୍ତମାନ ଦେଖନ୍ତୁ ଯେତେବେଳେ ଏଇ ଯେଉଁ ଶୀତ ସିଜିନ୍ ଆସିଛି, ପାଗ ଅତ୍ୟନ୍ତ ଶୁଖିଲା ରହୁଛି ଏବଂ ଧୀରେ ଧୀରେ ସମସ୍ତ ଅଞ୍ଚଳରେ ଏକ ପ୍ରକାର ଶୀତ ଅନୁଭୂତ ହେବାକୁ ଆରମ୍ଭ କଲାଣି। ଅନ୍ୟପକ୍ଷରେ ଆଉ ଗୋଟା କଥା କହିଲେ, ଶୀତ କେତେ ପରିମାଣର ହେବ? ଶୀତ ବର୍ତ୍ତମାନ ସୁଦ୍ଧା କହିବାକୁ ଗଲେ ଟେମ୍ପରେଚର ସବୁଠୁ କମ୍ ରହୁଛି, ଯେଉଁଟାକି ଆପଣଙ୍କର ଝାରସୁଗୁଡ଼ା ଜିଲ୍ଲାରେ, ଝାରସୁଗୁଡ଼ାରେ ସବୁଠୁ ବର୍ତ୍ତମାନ ଯେତେ ଯେଉଁ ଅଞ୍ଚଳ ଅଛି ସବୁଠୁ ଝାରସୁଗୁଡ଼ାରେ ତାପମାତ୍ରା କମ୍ ରହୁଛି ଏବଂ ସେହି ଅଞ୍ଚଳରେ ମାନେ ସବୁଠାରୁ ବେଶୀ ପରିମାଣରେ ଶୀତ ଅନୁଭୂତ ହେଉଛି। କିମ୍ବା ଅନ୍ୟ କଥା କହିବା, ଅନ୍ୟ ଅଞ୍ଚଳରେ ମଧ୍ୟ ତାପମାତ୍ରା ସ୍ୱାଭାବିକ ରହୁଛି ଏବଂ ଧୀରେ ଧୀରେ ତାପମାତ୍ରାର ପରିମାଣ ପାରଦ କମୁଛି ଏବଂ ଶୀତ ଅନୁଭୂତ ହେଉଛି। ତେବେ ଅନ୍ୟ କଥା କହିଲେ, ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ଜଣାପଡ଼ି ନାହିଁ ଅଧିକ ଶୀତ ହେବ କି ନାହିଁ, କିନ୍ତୁ ଯାହା ସୂଚନା ମିଳିଛି 10 ତାରିଖରୁ ରାଜ୍ୟର ସମସ୍ତ ଅଞ୍ଚଳରେ ଶୀତ ଅନୁଭୂତ ହେବ। ବିସ୍ମି ନିହାତିରେ ସୁଶାନ୍ତ, ଯେହେତୁ ଚଳିତ ଥର ବିଳମ୍ବରେ ହେଉନା କାହିଁକି ଶୀତ ଆସିଛି, କିନ୍ତୁ କେଉଁଠି ନା କେଉଁଠି ଅଧିକ ହେବ କି ନାହିଁ ତା ପରବର୍ତ୍ତୀ ସମୟରେ ଜଣାପଡ଼େ। ବହୁତ ବହୁତ ଧନ୍ୟବାଦ ସୁଶାନ୍ତ ଆପଣ ସମସ୍ତ ସୂଚନା ପାଇଁ। ରାଜ୍ୟରେ ପୁଣି ପୁଞ୍ଜିନିବେଶ ଆଶା ଦେଖାଇଲେ ସରକାର। 92,713 କୋଟି ଟଙ୍କାର 5ଟି ମେଗା ନିବେଶ ପ୍ରକଳ୍ପକୁ ମଞ୍ଜୁରୀ ଦେଇଛନ୍ତି ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ 24ତମ HLCL ବୈଠକରେ ଏସବୁ ନିବେଶ ପ୍ରସ୍ତାବକୁ ଅନୁମୋଦନ ମିଳିଛି। ବିଶେଷ କରି ଲୌହ, ଇସ୍ପାତ ଏବଂ ସିମେଣ୍ଟ ଆଦି ଶିଳ୍ପ କ୍ଷେତ୍ରରେ ନିବେଶକୁ ମଞ୍ଜୁରୀ ଦିଆଯାଇଛି। ଉପକୂଳ ଅଞ୍ଚଳ କଳିଙ୍ଗନଗର ଏବଂ ପାରାଦୀପଠାରୁ ଆରମ୍ଭ କରି କେନ୍ଦ୍ରୀୟ ଓଡ଼ିଶାର ଅନୁଗୁଳ ଏବଂ ପଶ୍ଚିମ ଓଡ଼ିଶାର ସମ୍ବଲପୁର ଆଦିଠାରେ ଏସବୁ ପୁଞ୍ଜିନିବେଶ ହେବ। ରାଜ୍ୟରେ ଶିଳ୍ପୀ ନୀତି 2015 କାର୍ଯ୍ୟକାରୀ ହେବ ଦିନଠାରୁ ଏହି ନିବେଶ ପ୍ରସ୍ତାବ ସବୁଠି ଅଧିକ। ଆସିବା ପରବର୍ତ୍ତୀ ଖବରକୁ। ସୈତାନ ପୁଅ, ଅନ୍ଧାର ଘରେ ବାପାଙ୍କୁ କଏଦ କଲା ପୁଅ। ନିଜ ବାପାଙ୍କୁ ଘରେ ତାଲା ପକାଇ ରଖିଥିଲେ ପୁଅ ଏବଂ ବୋହୂ। ସନ୍ଦେହ ପରେ ଝିଅ ଏବଂ ପୋଲିସ ପହଞ୍ଚି କଲେ ଉଦ୍ଧାର। ରାଜଧାନୀ ଭୁବନେଶ୍ୱରରେ ଦେଖିବାକୁ ମିଳିଛି ଏଭଳି ଚାଞ୍ଚଲ୍ୟକର ଘଟଣା। ଗେଟ୍ ଖୋଲିବନି, ସେ ଯିଏ ବହୁତ ମାନେ ଖାଇଲେ ଭାତ ଦେଇଥିଲେ ମୋତେ ଆଜି। ସୈତାନ ପୁଅ, ଅନ୍ଧାର ଘରେ ବାପାଙ୍କୁ କଏଦ କଲା ପୁଅ। ନିଜ ବାପାଙ୍କୁ ଘରେ ତାଲା ପକାଇ ରଖିଥିଲା ପୁଅ। ସନ୍ଦେହ ପରେ ଝିଅ ଓ ପୋଲିସ ପହଞ୍ଚି ଉଦ୍ଧାର କଲେ। ଏ ଦୃଶ୍ୟ ହେଉଛି ଭୁବନେଶ୍ୱର ପଳାଶୁଣୀ ଅଞ୍ଚଳର, ଯେଉଁଠି ବାଥରୁମ୍ ଭିତରେ ବାପାଙ୍କୁ 10 ଦିନ ଧରି ବନ୍ଦ ରଖିଥିଲେ ପୁଅ ବୋହୂ। ପଳାଶୁଣୀ ଅଞ୍ଚଳରେ ରହୁଥିବା ଅବସରପ୍ରାପ୍ତ କର୍ମଚାରୀ ନବଗ୍ନ ସେଠୀଙ୍କୁ ତାଙ୍କ ପୁଅ ବୋହୂ କୌଣସି କାରଣରୁ ଦୀର୍ଘ 8 ଦିନ ଧରି ବାଥରୁମ୍ ଭିତରେ ବନ୍ଦ କରି ରଖିଥିଲେ। ସେପଟେ ବାପାଙ୍କ ସହ ଯୋଗାଯୋଗ ନହେବାରୁ ଥାନାରେ ଅଭିଯୋଗ କରିଥିଲେ ଝିଅ ସୌଦାମିନୀ ସେଠୀ। ବାପା ଥିଲେ ଏବେ ପଳାଶୁଣୀରେ ଥିଲେ, ବାନ୍ଧିକି ରଖିଥିଲେ ତାଙ୍କୁ, ଆଉ 5-6 ଦିନ ହେଲାଣି ଖାଇବା ପିଇବାକୁ ତାଙ୍କୁ ଦେଉନଥିଲେ। ଲାଟିନ୍ ଘରେ ତାଙ୍କୁ ପୁରେଇଥିଲେ, ମାରଧର କରିଥିଲେ, ବରଫ ତାଙ୍କ ଦେହରେ ଲଦିଥିଲେ, ତାଙ୍କୁ ନଣ୍ଡା ପର୍ଯ୍ୟନ୍ତ କରିଛନ୍ତି। ତାଙ୍କୁ ତାଙ୍କ ବୋହୂ ସିଏ ଭାଇ ପୁଅ ମିଶିକି ତାଙ୍କୁ ନଣ୍ଡା କରିଛନ୍ତି। ଆଉ ମୁଁ ଚାହୁଁଛି, ମୁଁ ନ୍ୟାୟ ଦରକାର ମୋତେ, ମୋ ବାପାଙ୍କର, ମୋ ବାପାଙ୍କ ପ୍ରତି ଯେତିକି ଅନ୍ୟାୟ ଅଛି ମୋତେ, ମୁଁ ଚାହୁଁଛି ତାଙ୍କୁ ନ୍ୟାୟ ଦରକାର। ଆଉ ମୋ ବାପା ଭଲରେ ଯେଉଁଠି ରୁହନ୍ତୁ ଭଲରେ ରୁହନ୍ତୁ। ଘଟଣାସ୍ଥଳରେ ଝିଅ ଓ ପୋଲିସ ପହଞ୍ଚି ବାପାଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଛନ୍ତି। ବୃଦ୍ଧ ବାପାଙ୍କୁ ପୁଅ ବୋହୂ ମାରପିଟ କରିବା ସହ ବହୁ ନିର୍ଯାତନା ଦେଇଥିବା ଅଭିଯୋଗ ହୋଇଛି। ଭୁବନେଶ୍ୱରରୁ ସନ୍ତୋଷ ଜେନାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ସେଭଳି କଟକ ସହରରେ ମନ୍ଦିର ଖୋଲିବା ପାଇଁ ଚାଲିଛି ବିଚାର ବିମର୍ଶ। ଏଥିପାଇଁ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ସହିତ ଆଲୋଚନା ଜାରି କରାଯାଇଥିବା କହିଛି ସିଏମ୍ସି କମିଶନର ଅନନ୍ୟା ଦାସ। କରୋନା ମହାମାରୀ ବ୍ୟାପିବା ପରେ ରାଜ୍ୟ ତମାମ ସମସ୍ତ ଧର୍ମାନୁଷ୍ଠାନ ବ୍ୟକ୍ତିଙ୍କ ପ୍ରବେଶ ଉପରେ କଟକଣା ଜାରି କରିଥିଲେ ରାଜ୍ୟ ସରକାର। ଦୀର୍ଘ ମାସ ଧରି ମନ୍ଦିର ବନ୍ଦ ରହିବା ପରେ ସମସ୍ତ ବର୍ଗର ଲୋକେ ମନ୍ଦିର ଖୋଲିବା ପାଇଁ ଦାବି ଜୋର ଧରିଥିଲା। ଏହାପରେ ସରକାର ମନ୍ଦିର ଖୋଲିବା ନିଷ୍ପତ୍ତି ସ୍ଥାନୀୟ ପ୍ରଶାସନ ଉପରକୁ ଛାଡ଼ିଥିଲେ। କଟକରେ ଅନେକ ଧର୍ମାନୁଷ୍ଠାନ ରହିଥିବାରୁ କରୋନା ଭଳି ପରିସ୍ଥିତିରେ କେବେ ମନ୍ଦିର ଖୋଲାଯିବ ଏବଂ କି ପ୍ରକାର ବ୍ୟବସ୍ଥା କରାଯିବ ସେସବୁ ଏବେ ଆଲୋଚନା ମଧ୍ୟରେ ରହିଥିବା କହିଛନ୍ତି ସିଏମ୍ସି କମିଶନର ଅନନ୍ୟା ଦାସ। ସେଇଟା ଆମେ ହେଲ୍ଥ ଏକ୍ସପର୍ଟ ସାଥେ କନକର କରୁଛୁ, ଯେଉଁ ହେଲ୍ଥ ଏକ୍ସପର୍ଟସ୍ରୁ ଭ୍ୟୁ ନେଇକି ତାପରେ ଆମେ ଡିସାଇଡ୍ କରିବୁ ଯେ ୱେଦର ଏବେ ମନ୍ଦିର ଖୋଲାଯିବ କି ନାହିଁ। ଶୀତଦିନେ ଟିକେ ମଶାର ପାଦୁଆ ବଢ଼େ, ସେଇଟା ପାଇଁ ଅଲରେଡ଼ି ଆମର ସେଇ ଏମ୍ଏଲ୍ ଅଏଲ୍ ସ୍ପ୍ରିଙ୍କ୍ଲିଂର ପ୍ରୋସେସ୍ଟା ଷ୍ଟାର୍ଟ ହୋଇଯାଇଛି। ଯେଉଁ ଫଗିଂ ମେସିନ୍ଟା ଅଛି ସେଇଟା ବି ଏବେ ଆରମ୍ଭ ହୋଇଯିବ ଦିନେ ଦୁଇ ଦିନ ଭିତରେ, ବିକଜ୍ ବର୍ଷାରୁ ସମୟରେ ଆମେ ଫଗିଂଟା କରୁନି, ଏବେ ବର୍ଷାରୁ ସମୟଟା ହୋଇଯାଇଛି ତ ଏବେ ଫଗିଂଟା ଆରମ୍ଭ ହେବ। ପୁରୀରେ ଆରମ୍ଭ ହୋଇଥିବା ମୋ ଧାମ ମୋ ଗର୍ବ ଅଭିଯାନରେ ଗ୍ରହଣ କରାଯାଇଛି ଆଉ ଏକ ପଦକ୍ଷେପ। ଶୁଭାରମ୍ଭ ହୋଇଯାଇଛି ସ୍ୱତନ୍ତ୍ର କୈବଲ୍ୟ ରଥ।
ବ୍ୟବହୃତ ଅଭଡ଼ା କୁଡ଼ିଆ ବଳିଯାଇଥିବା ପ୍ରସାଦର ଅବଶିଷ୍ଟାଂଶ ଭଳି ବ୍ୟବହୃତ ପୂଜା ସାମଗ୍ରୀ ଆଦିକୁ ସୁବ୍ୟବସ୍ଥିତ ଭାବେ ଘରୁ ସଂଗ୍ରହ କରିବା ନିମନ୍ତେ ଏହି ସ୍ୱତନ୍ତ୍ର ଗାଡ଼ି କୈବଲ ରଥ ଗଡ଼ିବ। ଜିଲ୍ଲାପାଳ ବଳବନ୍ତ ସିଂ ଶ୍ରୀମନ୍ଦିର ନିକଟରୁ ଏହାର ଶୁଭାରମ୍ଭ କରିଛନ୍ତି। ଏହି ରଥ ମଣିକର୍ଣ୍ଣିକା ସାହି, ହରିଚଣ୍ଡୀ ସାହି, ଗୌଡ଼ବାଡ଼ ସାହି, ମହାସୁଆର ସାହି, ବିମାନବଡ଼ୁ ସାହି ଇତ୍ୟାଦି ଅଞ୍ଚଳରୁ ଏହିସବୁ ସାମଗ୍ରୀ ସଂଗ୍ରହ କରିବ। ପ୍ରତ୍ୟେକ ଦିନ ସକାଳ 9-11 ପର୍ଯ୍ୟନ୍ତ ଏହି ଗାଡ଼ି ଚାଲିବ। ଦିନେ ନୁହେଁ କି ମାସେ ନୁହେଁ, ଦୀର୍ଘ 10 ବର୍ଷ ପରେ ସ୍ୱାମୀଙ୍କ ସହ ଦେଖା କରିଛନ୍ତି ସ୍ତ୍ରୀ ଏବଂ ପୁଅ। ଅସମ୍ଭବ ଏବଂ ଅବିଶ୍ୱାସ ଲାଗୁଥିଲେ ମଧ୍ୟ ସତ୍ୟ, ବହୁ ବ୍ୟକ୍ତି ତାଙ୍କୁ ଖୋଜାଖୋଜି କରିବା ପରେ କୌଣସି ପତା ନ ମିଳିବା ପରେ ତାଙ୍କୁ ମୃତ ଭାବି ପରିବାର ଲୋକେ ଅଶ୍ୱନ୍ତିକ୍ରିୟା କରି ମଧ୍ୟ କରିଦେଇଥିଲେ। ତଥାପି ମନରେ କେଉଁଠି ଆଶା ଥିଲା, ଶେଷରେ ଏହି ପ୍ରାର୍ଥନା ଦେଖାଇଲେ କାମ ଏବଂ ଆଉ ଏକାଠି ହୋଇଛନ୍ତି ପରିବାର। ବ୍ୟକ୍ତିଙ୍କ ନାଁ ତାରା ଭଗତ, ତାଙ୍କ ବୟସ 65, ପଶ୍ଚିମବଙ୍ଗର ବୀରଭୂମି ଜିଲ୍ଲା ବୋଲପୁରଠାରେ ହସଖୁସିରେ ପରିବାର ସହ ରହୁଥିଲେ। ତାଙ୍କର ସାମାନ୍ୟ ମାନସିକ ବିକୃତି ରହିଥିବା ବେଳେ ସେ ହଠାତ୍ ଦିନେ ନିଖୋଜ ହୋଇଯାଇଥିଲେ। ତେବେ ଏତେ ଦିନ ପରେ ପରିବାର ସହ ଏକାଠି ହେବା ପରେ ସମସ୍ତେ ବେଶ୍ ଖୁସି ଥିବା ଜଣାପଡ଼ିଛି। ଶ୍ରୀମନ୍ଦିର 75 ମିଟର ସୁରକ୍ଷା ଜୋନ୍ରୁ ବିସ୍ଥାପିତ ହୋଇଥିବା ବ୍ୟକ୍ତିଙ୍କୁ ଥଇଥାନ କରିବା ଆରମ୍ଭ କରିଥିଲା ପୁରୀ ଜିଲ୍ଲା ପ୍ରଶାସନ। ବିସ୍ଥାପିତ ବାସାଳୀ ସାହି ମୌଜାର 7 ଜଣ ପରିବାରଙ୍କୁ ପୁରୀ ମଙ୍ଗଳାଘାଟ ମୌଜା ଗଦାଧର ହାଇସ୍କୁଲ ନିକଟରେ ଘର କରି ରହିବା ପାଇଁ ଜାଗା ମଧ୍ୟ ଯୋଗାଇଥିଲା ଜିଲ୍ଲା ପ୍ରଶାସନ। ପ୍ରତ୍ୟେକ ପରିବାରକୁ 1000 ସ୍କୋୟାର ଫୁଟର ଜମି ମଧ୍ୟ ଦିଆଯାଇଥିଲା। ନୂଆ ଘର କରିବା ପାଇଁ ଭୂମି ପୂଜନ ମଧ୍ୟ କରାଯାଇଥିଲା, ଯେଉଁଠାରେ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ଥିଲେ। କିନ୍ତୁ ବିଡ଼ମ୍ବନାର ବିଷୟ, ଯେଉଁଦିନ ବିସ୍ଥାପିତମାନେ ଘର ତୋଳିବା ଆରମ୍ଭ କରିଥିଲେ ସେହି ଜାଗା ଉପରେ ମାନ୍ୟବର ହାଇକୋର୍ଟଙ୍କ ନିକଟରେ ଏକ କେସ୍ ରହିଥିବା ଜାଣିବାକୁ ପାଇଥିଲେ। ତେବେ ପ୍ରଶାସନ ଦ୍ୱାରା ବିସ୍ଥାପିତମାନଙ୍କୁ ଦିଆଯାଇଥିବା ଜମିର ଦାବିଦାର କର ବୋଲି ଯାହା ପରିବାର ବୋଲି ହାଇକୋର୍ଟଙ୍କ ନିକଟରେ ଏକ ସତ୍ୟପାଠ ଦାଖଲ କରାଯାଇଥିଲା। ମାନ୍ୟବର ହାଇକୋର୍ଟ ପୁରୀ SDGM କୋର୍ଟକୁ ଏହାର ବିଚାର କରିବାକୁ କହିଥିବା ବେଳେ ବିସ୍ଥାପିତ 7 ଜଣ ପରିବାରକୁ ପ୍ରଶାସନ ଦ୍ୱାରା ଦିଆଯାଇଥିବା ଜମିକର ପରିବାରର ବୋଲି ଶୁଣାଣି କରାଇଥିଲେ। ତେବେ ସେପଟେ ପ୍ରଶାସନ ଦ୍ୱାରା ଦିଆଯାଇଥିବା ଜମିକର ପରିବାରର ଜାଣିବା ପରେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରୁ ବିସ୍ଥାପିତ 7 ଜଣ ପରିବାର ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ତେବେ 6 ସପ୍ତାହ ମଧ୍ୟରେ ବିସ୍ଥାପିତମାନଙ୍କୁ ନିର୍ବିବାଦୀୟ ଜମି ଯୋଗାଇ ଦେବାକୁ ଜିଲ୍ଲାପାଳଙ୍କୁ ହାଇକୋର୍ଟଙ୍କ ନିର୍ଦ୍ଦେଶ ଦେଇଛନ୍ତି। ତେବେ ସମ୍ପର୍କିତ ଅଧିକ ସୂଚନା ପାଇଁ ଆମ ସହିତ ପୁରୀରୁ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ପ୍ରତିନିଧି ଆଲୋକ ଆଶୁତୋଷ। ଆଲୋକ, ଏଇନେ ଅଧିକ ଅପଡେଟ୍ କ'ଣ ରହିଛି? ଜାଣିଛନ୍ତି, ମେଘନାଥ ପାଚେରୀର ସୁରକ୍ଷା ଏବଂ ସୌନ୍ଦର୍ଯ୍ୟକରଣ ନିମନ୍ତେ ଶ୍ରୀମନ୍ଦିର ମେଘନାଥ ପାଚେରୀ ଠାରୁ 75 ମିଟର ସୁରକ୍ଷା ଜୋନ୍ ମଧ୍ୟରେ ଯାହା ବି କିଛି ଆସୁଥିଲା ତାହା ସବୁ ଉଚ୍ଛେଦ ହୋଇଯାଇଛି ଏବଂ ପ୍ରାୟତଃ 70-80% ଜମି ମଧ୍ୟ ଅଧିଗ୍ରହଣ ହୋଇଯାଇଛି, ଯାହା ପ୍ରଶାସନ ଦ୍ୱାରା ସୂଚନା ଦିଆଯାଇଛି। ଆପଣ ଜାଣିଛନ୍ତି, ଶ୍ରୀମନ୍ଦିର କହିପାରିବା ଯୋଉ ମେଘନାଥ ପାଚେରୀ ଠାରୁ ଯୋଉ 4-5ଟି ମୌଜା ରହିଛି, ସେ 4-5ଟି ମୌଜାରୁ ବାସେଳି ସାହି ମୌଜାର ଯୋଉ ବିସ୍ଥାପିତ ମାନେ ରହିଥିଲେ ପ୍ରାୟତଃ 7 ଜଣ ବିସ୍ଥାପିତ ମାନଙ୍କୁ ଯେଉଁମାନେ ପୁନର୍ବାସ ଏବଂ ପୁନର୍ଥଇଥାନ ନିୟମ ଅନୁସାରେ ରହିଥିଲେ ଏବଂ ସେମାନେ ମଧ୍ୟ ମହାପ୍ରଭୁଙ୍କୁ ନିଜର ଘର ବା ଜମି ସିଧାସଳଖ ଦାନ କରିଥିଲେ, ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିବେଦନ କରିଥିଲେ ମହାପ୍ରଭୁଙ୍କ ସୁରକ୍ଷା ପାଇଁ, ଶ୍ରୀମନ୍ଦିରର ସୁରକ୍ଷା ପାଇଁ 75 ମିଟର କରିଡର ମଧ୍ୟରୁ ବା 75 ମିଟର ସୁରକ୍ଷା ଜୋନ୍ ମଧ୍ୟରୁ ସବୁକିଛି ଉଚ୍ଛେଦ ହବ। ସେହି ପରିପ୍ରେକ୍ଷୀରେ ବିସ୍ଥାପିତ 7 ଜଣ ପରିବାର ଲୋକ ସିଧାସଳଖ ସେମାନଙ୍କ ଜମି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଦାନ କରିଥିଲେ ଏବଂ ସେମାନଙ୍କୁ ମଧ୍ୟ ପୁନର୍ବାସ ପୁନର୍ଥଇଥାନ ଆଇନ ଅନୁଯାୟୀ ସେମାନଙ୍କୁ ଆମେ କହିପାରିବା ମଙ୍ଗଳାଘାଟର ଗଦାଧର ହାଇସ୍କୁଲ ନିକଟଠାରେ ଏକ ଜାଗା ଦିଆଯାଇଥିଲା, ପ୍ରାୟ 1000 ସ୍କୋୟାର ଫୁଟର ଜାଗା ଦିଆଯାଇଥିଲା, ସେଠି ଘର କରିକି ରହିବା ପାଇଁ ଦିଆଯାଇଥିଲା ଏବଂ ପ୍ରଶାସନିକ ଅଧିକାରୀମାନେ ସେଠି ମଧ୍ୟ ଉପସ୍ଥିତ ଥିଲେ। କିଛି ଦିନ ପୂର୍ବରୁ ଭୂମି ପୂଜନ ମଧ୍ୟ ହୋଇଥିଲା ସେମାନଙ୍କ ପାଇଁ, କିନ୍ତୁ ଦୁଃଖର ବିଷୟ ହେଉଛି ଯେତେବେଳେ ସେମାନେ ଭୂମି ପୂଜନ କରି ଘର ତିଆରି କରିବାକୁ ଗଲେ ସେତେବେଳେ ସେହି ଜାଗାରେ କିଛି ଡିସ୍ପ୍ୟୁଟ୍ ଲାଗି ରହିଥିଲା ଏବଂ କର ପରିବାର କିଛି ଲୋକ ଅଛନ୍ତି ସେମାନେ ଦାବିଦାର କରିଥିଲେ, ସେମାନେ ଦାବି କରିଥିଲେ ଏ ଜାଗାଟି ହେଉଛି ଆମର, ସେଥିପାଇଁ କର ପରିବାର ମଧ୍ୟ ମାନ୍ୟବର ହାଇକୋର୍ଟଙ୍କ ନିକଟରେ ଦ୍ୱାରସ୍ଥ ହୋଇଥିଲେ ଏବଂ ମାନ୍ୟବର ହାଇକୋର୍ଟ ଏହାକୁ ପୁରୀ SDGM କୋର୍ଟକୁ ମଧ୍ୟ ଟ୍ରାନ୍ସଫର କରିଥିଲେ ଏହାର ବିଚାର କରିବାକୁ ଏବଂ ପୁରୀ SDGM କୋର୍ଟ ମଧ୍ୟ ସବିଶେଷ ତଥ୍ୟ ଉପସ୍ଥାପନ କରିଥିଲେ କର ପରିବାର ଏବଂ ସେହି ଜାଗାଟି କର ପରିବାରର ବୋଲି ପୁରୀ SDGM ଶୁଣେଇଥିଲେ ଏବଂ ସେତେବେଳେ ହତାଶ ହୋଇପଡ଼ିଥିଲେ ବାସିଲିସାହି ମୌଜାର ଯୋଉ 7 ଜଣ ବିସ୍ଥାପିତ ଅଛନ୍ତି ଯେଉଁମାନେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଜମି ଦାନ କରିଥିଲେ, ସେମାନେ ମଧ୍ୟ ସିଧାସଳଖ ହାଇକୋର୍ଟକୁ ଯାଇଥିଲେ ଏବଂ ହାଇକୋର୍ଟ ଗତକାଲି ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଶୁଣାଣି କରିଛନ୍ତି ଏବଂ ସିଧାସଳଖ ପୁରୀ ଜିଲ୍ଲା ପ୍ରଶାସନ
ପ୍ରଶାସନକୁ ତଥା ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଛ ସପ୍ତାହ ଭିତରେ ଯୋଉ ବିସ୍ଥାପିତ ସାତ ଜଣ ପରିବାର ଅଛନ୍ତି ସେମାନଙ୍କୁ ନିର୍ବିବାଦୀୟ ଜମି ଉପରେ ଘର କରିବାକୁ ରହିବାକୁ ଛ ସପ୍ତାହ ମଧ୍ୟରେ ଦିଆଯାଉ। ତେବେ ନିହାତି ଭାବରେ କହିପାରିବେ ଏହାକୁ ନେଇକି ମଧ୍ୟ ସେମାନେ ଗୋଟେ ପ୍ରକାର ଯୋଉ ସାତ ଜଣ ବିସ୍ଥାପିତ ପରିବାର ଅଛନ୍ତି ସେମାନେ ଦ୍ୱନ୍ଦ୍ୱରେ ଅଛନ୍ତି, କାରଣ ସେମାନେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ନିଜର ଜମିଦାନ କରିଥିଲେ, ପ୍ରଶାସନ ତରଫରୁ ସେମାନଙ୍କୁ ଘର ଜମି ଯୋଗାଇ ଦିଆଯାଇଥିଲା, କିନ୍ତୁ ଜମି ଉପରେ ଡିସ୍ପ୍ୟୁଟ୍ ଲାଗି ରହିଥିଲା। ତେବେ ଆଜି ଆମେ ସେମାନଙ୍କ ପ୍ରତିକ୍ରିୟା ଆଣିଲା ପରେ ଜଣାପଡ଼ିବ ସେମାନେ ବାସ୍ତବରେ କେତେ କହିପାରିବା ଦୁଃଖରେ ଅଛନ୍ତି, କାରଣ ଏତେ ଦିନ ହେଲାଣି ସେମାନେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ନିଜର ନିହାତିରେ ଆଲୋକ ଦେଖିବାକୁ ବାକି ରହିଲା କି ଛଅ ସପ୍ତାହ ମଧ୍ୟରେ ବିସ୍ଥାପିତ ମାନଙ୍କୁ ନିର୍ବିବାଦୀୟ ଜମି ଯୋଗାଇ ଦେବାକୁ ଜିଲ୍ଲାପାଳଙ୍କୁ ଯେଉଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ତାହା କେତେ ଦୂର କାର୍ଯ୍ୟକାରୀ ହେଉଛି। ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣ ସମସ୍ତ ସୂଚନା ପାଇଁ। ସମସ୍ତ ଛୁବୁଲ ଟୁଙ୍ଗାଇ ରଖିବା ଅଧିକ ପାଇଁ ଆପଣ ଭିଜିଟ୍ କରିପାରିବେ ଆମ ୱେବସାଇଟ୍ ଅର୍ଗସ୍ ନ୍ୟୁଜ୍। ନମସ୍କାର।